ଆଜି ମୁଁ ଛିଡ଼ା ହେଇଛି ଏଇ ବ୍ରହ୍ମପୁରର ରଙ୍ଗମଞ୍ଚରେ। ଆଜିର କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଥିବାରୁ ମୋତେ ଧନ୍ୟ ମନେ ହେଉଛି। ଆରେ ଆରେ ମୋଦି ବାବୁ, ଆପଣ କୁଆଡ଼େ ପଳେଇ ଆସିଲେ? ଆରେ କୋରୋନା ଟାଇମରେ କଣ ସଭା କରୁଛୁ କି? ଡର ଭୟ ନାହିଁ? ମାଇଛି ଆଗ ଖିଆ ଯାଉ ମାଇବ ହାତରୁ କଣି ଖାଉ। ଝିଙ୍ଗା ଲାଲା ନାନୀ କଣ ଏଇଟା ଚାଲିଛି କଣ? ହଇରେ ମାଇକି କୋରୋନା ଟାଇମରେ ଯାତ୍ରା କରୁଛ, ଆରେ କଣ ଚାଲିଛି ପଚାରୁଛ? ମୁଁ ମୋର ଏଠି ଗଲି, ତମର କଣ ଗଲା? 500 ଟଙ୍କା ଦଉନ? କାଇଁ ଆଜି ସନ୍ଧ୍ୟାରେ କଣ ମାଲ ପିଇବ? ଆଉ ଚାକୁନେଟା ତମେ ଧରିକି ଆଇବ ନା? ଆଉ ସୋଡା ପାଣି କିଏ ଆଣିବ କି? ମୁଁ ଆଣିଦେବି ନା। ହଉ ମୋଦି ବାବୁ, ଆଜି ସନ୍ଧ୍ୟାରେ ତାହେଲେ ମୁଁ ଆସିବି। ଆଜି ମୋଦି ବାବୁ ସନ୍ଧ୍ୟାରେ ଗୋଟେ ରଖିଛନ୍ତି ପାର୍ଟି ହେଲା, ତାର ତૈୟାରୀ କର। ତାହେଲେ ଦର୍ଶକ ବନ୍ଧୁ, ମୁଁ ତାହେଲେ ପ୍ରସ୍ଥାନ କରୁଛି।